7 ବର୍ଷର ପ୍ରେମିକ ଯୁବକ ଝିଅ ପାଖରୁ ଧକ୍କା ଖାଇ ବିଷ ପିଇ ମରିବା ପୂର୍ବରୁ ନିଜ ମୋବାଇଲ ଫୋନ୍ରେ ଭିଡ଼ିଓ କରି ଝିଅ ନାଁରେ ଆଣିଥିଲା ଅଭିଯୋଗ। କିନ୍ତୁ ପୁଅର ଜୀବନ ଗଲା ପରେ ପୁଅର ମଲା ଶରୀରକୁ ରାସଗୋବିନ୍ଦପୁର ଥାନା ସାମ୍ନାରେ ରଖି ପୁଅକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ପୁଅର ସମ୍ପର୍କୀୟମାନେ। ମୁଁ ଆଜି ସୁସାଇଡ୍ କରିବା ପାଇଁ ଆସିଛି, ବିଷ ପିଇବା ପାଇଁ ଆସିଛି। ମୋର ମରିବାର ରିଜନ୍, ମୁଁ ଯାହାକୁ ଭଲ ପାଉଥିଲି ସେ ଝିଅ ତା ନାଁ ସରିତା ମଣ୍ଡଳ। ସେ ଆଜିକି 7 ବର୍ଷ ହେଲା ମୋ ସହିତ ଭଲ ପାଉଥିଲା, ରିଲେସନ୍ରେ ଥିଲା। ଫିଜିକାଲ ରିଲେସନ୍ 4 ବର୍ଷ ଥିଲା। ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳର। ରିପୋର୍ଟ ଅନୁସାରେ ବ୍ରହ୍ମାନନ୍ଦ ଗିରି ସେହି ଝିଅକୁ 7 ବର୍ଷ ଧରି ଭଲ ପାଇ ଆସୁଥିଲା। 7 ବର୍ଷ କୌଣସି କମ୍ ସମୟ ନୁହେଁ। ଏହି 7 ବର୍ଷ ଭଲ ପାଇବା ଭିତରେ ପୁଅ ଝିଅ ଅନେକ ସ୍ୱପ୍ନ, ଅନେକ ପ୍ରତିଜ୍ଞା ଆଉ ଜୀବନ ସାରା ଏକା ସାଙ୍ଗରେ ରହିବାର ଆଶା। କିନ୍ତୁ ବେଳେବେଳେ ଆମେ ଯାହାକୁ ଆମ ଜୀବନଠାରୁ ଅଧିକ ଭରସା ଏବଂ ବିଶ୍ୱାସ କରିଥାଉ, ସେହି ମଣିଷ ପରବର୍ତ୍ତୀ ସମୟରେ ଆମକୁ ଧୋକା ଦେବା ସହ ଆମ ଜୀବନକୁ ପୁରା ଅନ୍ଧକାର କରିଦେଇଥାଏ। ବ୍ରହ୍ମାନନ୍ଦ ଗିରି ଝିଅକୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଥିଲା, କିନ୍ତୁ କିଛି ମାସ ପୂର୍ବରୁ ଝିଅର ବାହାଘର ଅନ୍ୟ ଜାଗାରେ ଠିକ୍ ହୋଇଯାଇଥିଲା। ତାପରେ ଯୁବକ ଝିଅର ବାହାଘର ଭାଙ୍ଗିଥିବାର ଅଭିଯୋଗ ଆଣିଥିଲେ ଝିଅର ପରିବାର ଲୋକ। ଯୁବତୀର ବାହାଘର ଭାଙ୍ଗିଲା ପରେ ଯୁବତୀର ବାପା, ଭାଇ, ମା ଏବଂ ଯୁବତୀ ନିଜେ ନିଜ ପ୍ରେମିକାକୁ ମାରିବା ସହ ପୁଅର ପରିବାରକୁ ଜୀବନରୁ ମାରିବାର ଧମକ ମଧ୍ୟ ଦେଇଥିଲେ ବ୍ରହ୍ମାନନ୍ଦ ଗିରିକୁ। ତା ପରଠାରୁ ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବରେ ପାଲଟି ଯାଇଥିଲା। ବ୍ରହ୍ମାନନ୍ଦ ଯେଉଁ ଝିଅକୁ 7 ବର୍ଷ ଧରି ଭଲ ପାଇ ଆସୁଥିଲା, କିନ୍ତୁ ସମୟ ବିତିବା ସହ ଏହି ସମ୍ପର୍କରେ ମଧ୍ୟ ଦୂରତା ବଢ଼ିଲା ଆଉ ଫାଟ ସୃଷ୍ଟି ହେଲା। ପୁଅର କହିବାର କଥା ଅନୁସାରେ ଝିଅଟି ପୁଅକୁ ଧୋକା ଦେବା ସହ ବାରମ୍ବାର ମାନସିକ ଚାପ ଏବଂ ବ୍ଲାକମେଲ୍ କରୁଥିଲା। ସେହି ଚାପ ଧୀରେ ଧୀରେ ବ୍ରହ୍ମାନନ୍ଦକୁ ଭିତରୁ ଭାଙ୍ଗି ଦେଇଥିଲା। କେବେ କେହି ଭାବି ପାରିନଥିଲେ ଯେଉଁ ପୁଅ ଜୀବନରେ ଏତେ ସାରା ସ୍ୱପ୍ନ ଦେଖିଥିଲା, ସେହି ପିଲା କେମିତି ନୀରବ ଭାବରେ ଚାଲିଯିବ। ବ୍ରହ୍ମାନନ୍ଦ ଗିରି ବିଷ ପିଇ ମରିବା ପୂର୍ବରୁ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ଝିଅର ପରିବାର ଲୋକ ଏବଂ ଝିଅ ମିଶି ତାକୁ ମାନସିକ ଆଘାତ ଏବଂ ବାରମ୍ବାର ବ୍ଲାକମେଲ୍ କରିବା ସହ ପୁଅକୁ ଜୀବନରୁ ମାରିବାର ଉଦ୍ୟମ ସହ ପୁଅର ପରିବାର ଲୋକଙ୍କୁ ଜୀବନରୁ ମାରିବାର ବହୁତ ଥର ଚେଷ୍ଟା କରିଛନ୍ତି। ଶେଷରେ ପୁଅ ମାନସିକ ଚାପ ଏବଂ ଆଘାତ ସହି ନ ପାରି ବିଷ ପିଇ ନିଜ ଜୀବନକୁ ଶେଷ କରିଛି। ବ୍ରହ୍ମାନନ୍ଦର ମୃତ୍ୟୁର ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ସତରେ ଭଲ ପାଇବା ଜଣେ ମଣିଷକୁ ଏତେ ଭାଙ୍ଗି ଦେଇ ପାରିବ କି? ଝିଅକୁ ତ ଅନ୍ୟ ପୁଅ ମିଳିଯିବ, କିନ୍ତୁ ମରିଯାଇଥିବା ପୁଅକୁ କ'ଣ ଆଉ ତା ପରିବାର ଲୋକ ଫେରି ପାଇବେ? ନା ତା ମା କୋଡ଼କୁ ଆଉ ତା ପିଲା କେବେ ଫେରି ଆସିବ? ଆପଣମାନେ କହିବେ ଏହି କେସ୍ରେ ଭୁଲ କାହାର ଅଛି? ଜୟ ଜଗନ୍ନାଥ।